ଅଭୟାରଣ୍ୟ ବିଜୟ ଟିମ୍ ଇଣ୍ଡିଆ ପାଇଁ ଗୋଟେ କହିବାକୁ ଗଲେ ଗୋଟେ ବଡ ବିଜୟ କାରଣ ନ୍ୟୁଜିଲାଣ୍ଡ ଯଦି ଏଇ ମ୍ୟାଚ୍ ପୂର୍ବରୁ କଥା କହିବା ନ୍ୟୁଜିଲାଣ୍ଡ ହଉଥିଲା ବିଶ୍ୱର ଏକ ନମ୍ବର ଏକ ଦିବସୀୟ ଟିମ୍ ଏବଂ ଯେଭଳି ଭାବେ 3-0 ସେମାନେ ପାକିସ୍ତାନକୁ ପାକିସ୍ତାନ ମାଟିରେ ପରାସ୍ତ କରି ଆସିଥିଲେ ତେଣୁ ନିହାତି ଭାବେ ଟିମ୍ ଇଣ୍ଡିଆ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା ଆପଣ ଦେଖନ୍ତୁ ତିନୋଟି ଯାକ ଦିନିକିଆ ଯଦି ଦେଖିଥିବେ ଟିମ୍ ଇଣ୍ଡିଆ କେବଳ ପ୍ରଥମ ଦିନିକିଆଟିକୁ ଛାଡ଼ିଦେଲେ ଅନ୍ୟ ଦୁଇଟି ଦିନିକିଆ ମ୍ୟାଚ୍ରେ ପୁରା ଏକତରଫା ବିଜୟ ହାସଲ କରିଛି ସେହିପରି ଭାବେ ଆଜିର ଦିନିକିଆ ଯୋଉଭଳି ଭାବେ ଇନ୍ଦୋରର ଟ୍ରାକ୍ ଥିଲା ଯୋଉଟାକି ବ୍ୟାଟିଂ ଟ୍ରାକ୍ କହିଲେ ଏକ ପ୍ରକାର ଅତ୍ୟୁକ୍ତି ହେବ ନାହିଁ ପ୍ରଥମେ ଟସ୍ ଜିତି ନ୍ୟୁଜିଲାଣ୍ଡ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଏବଂ ଟିମ୍ ଇଣ୍ଡିଆକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ଯୋଉଭଳି ଭାବେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମାନ ଗିଲ୍ ଗୋଟେ 212 ରନ୍ର ମାରାଥନ୍ ଓପନିଂ ପାର୍ଟନରସିପ୍ କରିଥିଲେ ଏବଂ ତାପରେ ଯଦି ଆପଣ ଦେଖନ୍ତୁ 27 ବଲ୍ରୁ 36 ରନ୍ କୋହଲିଙ୍କର ଇନିଂସ କଥା କହିବା କିମ୍ବା ଶେଷ ଆଡ଼କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯୋଉଟା ଫିନିସିଂ ଷ୍ଟଟ୍ ଅର୍ଥାତ୍ ଯୋଉ 38 ବଲ୍ରୁ ସେ 54 ରନ୍ର ଗୋଟେ ଇନିଂସ ଖେଳିଲେ ଏବଂ 17 ବଲ୍ରୁ 25 ରନ୍ର ଗୋଟେ ବିସ୍ଫୋରକ ଇନିଂସ ଖେଳିଲେ ଶାର୍ଦ୍ଦୁଲ ଠାକୁର ଯାହାଫଳରେ ଟିମ୍ ଇଣ୍ଡିଆ ସ୍କୋର 385ରେ ପହଞ୍ଚିଥିଲା ସେହିପରି ଭାବେ ଯେତେବେଳେ ନ୍ୟୁଜିଲାଣ୍ଡ ଇନିଂସ ଷ୍ଟାର୍ଟ କରିଥିଲା ମ୍ୟାଚ୍ର ଇନିଂସର ଦ୍ୱିତୀୟ ବଲ୍ରେ ପ୍ରଥମ ୱିକେଟ୍ ହରାଇଥିଲା ଫାବ୍ରିନ୍ ଆଲେନ୍ ଯିଏ ରହିଛନ୍ତି ନ୍ୟୁଜିଲାଣ୍ଡର ଓପନିଂ ବ୍ୟାଟ୍ସମ୍ୟାନ୍ ତାଙ୍କ ୱିକେଟ୍ ହରାଇଥିଲା ପରବର୍ତ୍ତୀ ସମୟରେ ସେମାନେ ଏକ ପ୍ରକାର କମ୍ବ୍ୟାକ୍ କରିବାକୁ ଚେଷ୍ଟା କରିଥିଲେ ବିଶେଷ କରି ଅନ୍ୟ ଓପନର ଯିଏ ରହିଥିଲେ ଡେଭନ୍ କନୱେ ସିଏ ମଧ୍ୟ କହିବାକୁ ଗଲେ ଗୋଟେ ମ୍ୟାଚ୍ ବିଜୟ ଇନିଂସ ଖେଳିଥିଲେ ଏବଂ 100 ବଲ୍ରେ 138 ରନ୍ ଗୋଟେ ଇନିଂସ ଖେଳିକି ଟିମ୍ ଇଣ୍ଡିଆ ହାତରୁ ମ୍ୟାଚ୍କୁ ଛଡ଼େଇ ନେବାକୁ ଟ୍ରାଏ କରିଥିଲେ ମାତ୍ର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନଙ୍କ ସାଥକୁ ମିଳିନଥିଲା ସେହିପରି ଭାବେ ମିଡିଲ୍ ଓଭରରେ ଭାରତୀୟ ବୋଲର ମାନେ ସମସ୍ତେ ଗୋଟେ ପରେ ଗୋଟେ ୱିକେଟ୍ ଅକ୍ତିଆର କରିଥିଲେ ଯାହାଫଳରେ ନ୍ୟୁଜିଲାଣ୍ଡ ଏହି ମ୍ୟାଚ୍ରେ ପଥକୁ ବି ଫେରି ପାରିନଥିଲା ଆପଣ ଯଦି ଭାରତୀୟ ବୋଲିଂ ଲାଇନ୍ ଅପ୍ କୁ ଦେଖିବେ ଆପଣ କେବଳ ୱାଶିଂଟନ୍ ସୁନ୍ଦରକୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ବୋଲର ୱିକେଟ୍ ନେଇଛନ୍ତି ଏବଂ ଶାର୍ଦ୍ଦୁଲ ଠାକୁର ଏବଂ କୁଲଦୀପ ଯାଦବ ଯିଏକି 3-3 ୱିକେଟ୍ ହାସଲ କରିଛନ୍ତି ଏବଂ ଏହି ମ୍ୟାଚ୍ରେ କହିବାକୁ ଗଲେ ଭାରତକୁ 90 ରନ୍ରେ ବିଜୟ ହାସଲ କରିବାରେ ଏକ ପ୍ରକାର ସହାୟକ ହୋଇଛନ୍ତି ତା ସହିତ ଆପଣ ଜାଣିଥିବେ ଯେତେବେଳେ ବିରାଟ କୋହଲି ଟିମ୍ ଇଣ୍ଡିଆର ନେତୃତ୍ୱ ଭାର ନେଇଥିଲେ ସେତେବେଳେ ଟିମ୍ ଇଣ୍ଡିଆର ଗୋଟେ ମିଶନ ଥିଲା ମିଶନ 1-1-1 ଅର୍ଥାତ୍ ତିନୋଟି ଯାକ ଯୋଉ ଫର୍ମାଟ୍ ରହିଛି ଟେଷ୍ଟ କଥା କହିବା T20 କଥା କହିବା କିମ୍ବା ୱାନ୍ ଡେ କଥା କହିବା ସବୁଥିରେ ଟିମ୍ ଇଣ୍ଡିଆର ମିଶନ ଥିଲା ନମ୍ବର ୱାନ୍ରେ ପହଞ୍ଚିବା ପାଇଁ ତେଣୁ ନିହାତି ଭାବେ ବର୍ତ୍ତମାନ ଆମେ କହିବାକୁ ଗଲେ ଟେଷ୍ଟରେ ଆମେ ଏବେ 2 ସ୍ଥାନରେ ରହିଛୁ ଅଷ୍ଟ୍ରେଲିଆ 1ମ ସ୍ଥାନରେ ରହିଛି ଅନ୍ୟ ପକ୍ଷରେ ଅନ୍ୟ 2 ଫର୍ମାଟ୍ ଦେଖନ୍ତୁ ଏକ ଦିବସୀୟ କଥା କହିବା କିମ୍ବା T20 ସିରିଜ୍ କଥା କହିବା T20 କଥା କହିବା T20 ଫର୍ମାଟ୍ କଥା କହିବା ସେଥିରେ ଆମେ ବର୍ତ୍ତମାନ ନମ୍ବର ୱାନ୍ ସ୍ଥାନରେ ରହିଛୁ ତା ସହିତ ଏଇଭଳି ଯୋଉ ଗୋଟେ ପକ୍ଷରେ ଗୋଟେ ସିରିଜ୍ ବିଜୟ ନିହାତି ଭାବେ ଟିମ୍ ଇଣ୍ଡିଆର ମନୋବଳ ବଢ଼େଇବ କାରଣ ଆଗକୁ 2023 ଏକ ଦିବସୀୟ କ୍ରିକେଟ୍ ବିଶ୍ୱକପ୍ ଯାହା ଭାରତରେ ଖେଳାଯିବାକୁ ଯାଉଛି ତେଣୁ ନିହାତି ଭାବେ ଏହିପରି ଏହିଭଳି ଭାବେ ଗୋଟେ ପରେ ଗୋଟେ ସିରିଜ୍ ଜିତିବା ଭାରତକୁ ଗୋଟେ ପ୍ରକାର ମନୋବଳ ବଢ଼େଇବ ତା ସହିତ ଯେଉଁଭଳି ଭାବେ ଯୁବ ତାରକା ମାନେ ଚମକୁଛନ୍ତି ତା ସହିତ ଆମର ସିନିୟର ଖେଳାଳି ରୋହିତ ଶର୍ମା ଏବଂ ବିରାଟ କୋହଲି ତାଙ୍କର ପୁରୁଣା ଲୟକୁ ଫେରିଛନ୍ତି ଏଇଟା ଟିମ୍ ଇଣ୍ଡିଆ ପାଇଁ ସବୁଠୁ ବଡ଼ ଶୁଭ ସଂକେତ ସେହିପରି ଭାବେ ଟିମ୍ ଇଣ୍ଡିଆର ବେଷ୍ଟ ବ୍ୟାଟେରୀ ମଧ୍ୟ ଚମକୁଛନ୍ତି ମହମ୍ମଦ ସାମି ମହମ୍ମଦ ସିରାଜ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଭୁବନେଶ୍ୱରରୁ ଆମ ପ୍ରତିନିଧି ସୁଶାନ୍ତ ସାହୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ତମାମ ସୂଚନା ଦେଉଥିଲେ